କାଲି ଗତକାଲି ସନ୍ଧ୍ୟାରେ ଆମର ପାଣି ଉଠାଇଥିଲୁ, ଆଜିଠୁ ଗହଳି ଷ୍ଟାର୍ଟ ହେଇଛି। ବିଗତ 18 ବର୍ଷ ହେଲାଣି ଆମେ ପୂଜା ଷ୍ଟାର୍ଟ କରିସାରିଲୁଣି। ଆସନ୍ତା 26 ତାରିଖ ଦିନ ଭସାଣୀ ମହୋତ୍ସବ ଅଛି। ଏଥର ମାଆଙ୍କର ଗ୍ଲାସ୍ ଏବଂ ଲାଇଟ୍ରେ ଥିମ୍ଟି କରାହେଇଛି। ଆମର ପାଖାପାଖି ଆମର ଟୋଟାଲ୍ ବଜେଟ୍ 8 ଲକ୍ଷ ପାଖାପାଖି ହେଇଯିବ। ସେମିତି ତ ଆମେ ଆମ ଥିମ୍ ଅନୁସାରେ ବନା ହେଇଛି କି ଭାଇଚାରା ଗୋଟେ ନେଇନା ଥିମ୍ ବନା ହେଇଛି। ଆପଣ ଦେଖିପାରୁଥିବେ ଭାଇଚାରା ଗୋଟେ ଥିମ୍ଟେ ବନା ହେଇଛି। ଭସାଣୀ କ୍ଲବ ଭସାଣୀରେ ଯାହା ହବ ସେଇଟା ସରପ୍ରାଇଜ୍ ରଖାହେଇଛି, ଭସାଣୀରେ ହିଁ ଦେଖିବେ ଏଟାକୁ। ମୋ ନାଁ ଭବେଶ କୁମାର ଶେଠ, ଏଇ ପୂଜାର ଫାଉଣ୍ଡର। ଆମ ଗାଁରେ ଏଇ ପୂଜାଟି ହେଉଥିଲା, ଆମ ଗାଁ ଭିତରେ ହେଉଥିଲା, ସେଠି ବାହାର ଲୋକ ଆସନ୍ତିନି ପ୍ରାୟ। ଆମେ ତ ଗୋଟେ ନିଆରା ପ୍ରୟାସ କଲୁ ଯେ ପାଣି ଭିତରେ ମାଆଙ୍କୁ ଆବିର୍ଭାର କରିବା, ଯେଉଁଟାକି ଲୋକମାନଙ୍କୁ ଆଟ୍ରାକ୍ସନ୍ ହେବ। ପ୍ରଥମ ବର୍ଷ ଟିକେ କଷ୍ଟ ହେଲା, ତାପରେ ମାଆଙ୍କର ଆଶୀର୍ବାଦ ଯୋଗୁଁ ଧୀରେ ଧୀରେ ପୂଜାଟା ବଢ଼ି ଚାଲିଲା। ବର୍ତ୍ତମାନ ସୁଦ୍ଧା ଏଇ ପୂଜାକୁ ଆମର 25 ବର୍ଷ ହୋଇଗଲାନି। ଏଇ ପୂଜାର ବେସ୍ କରିନି, ଏଇ ପୂଜାକୁ ଆମ ଗାଁରେ 10ଟି ପୂଜା ନୂଆ ନୂଆ ଷ୍ଟେଜ୍ ଆରମ୍ଭ ହୋଇଗଲାନି। ଆଉ ଏଇ ପୂଜା ଆମକୁ ଦୀର୍ଘ 1 ମାସ ଧରି ଏଇ କାର୍ଯ୍ୟରତ ଆମେ କରିଛୁ, ଯେଉଁଟାକି ଟୋଟାଲ ଷ୍ଟ୍ରକ୍ଚର୍ ଆମ ନିଜ ପୂଜା ପିଲା ହିଁ କରିଛନ୍ତି। ଏଇ ପୂଜାଟି ଆମର ମିନିମମ୍ରୁ 10 ଲକ୍ଷରୁ 12 ଲକ୍ଷ ଖର୍ଚ୍ଚ ହେଉଛି, ଯେଉଁଟାକି ଟୋଟାଲ ଆମ ପୂଜା ମେମ୍ବର ହିଁ ପଇସାରେ ହେଇଯାଉଛି। ତା ସହିତ ପୂଜାକୁ ଆଟ୍ରାକ୍ସନ୍ କରିବା ପାଇଁ ପ୍ରତ୍ୟେକ ଦିନ ଆମେ ବେଳା ସମୟରେ ସମସ୍ତମାନଙ୍କୁ ଗାଁ ଆଖପାଖ ଗାଁ ବି 2000 ଲୋକ 3000 ଲୋକ ଅରୁଆନ୍ଦ ପ୍ରସାଦ ସେବନ କରୁଛନ୍ତି। ତା ସହିତ ସନ୍ଧ୍ୟାରେ ବି ଆମର ଖେଚିଡ଼ି ଭୋଗ ବି ହେଉଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଗାଁରେ 3 ଦିନ ପ୍ରାୟ 3 ଦିନ ଆମର ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି, ଗୋଟେ ଦିନ ଭଜନ ସନ୍ଧ୍ୟା ହେଉଛି, ଆଉ ପୂଜା ସରିବା ମାତ୍ରେ ଯାତ୍ରାର ପ୍ରୋଗ୍ରାମ୍ କରାଯାଇଛି। ଏଇ ଯେଉଁ ପୂଜାଟି ଆମର କୁଲାଡ଼ ପୂଜା ଏତେ ଚହଳ ସୃଷ୍ଟି କରିଗଲାନି ଯେ ଭସାଣୀକି ନେଇ ବି ଉତ୍ସାହିତ ହୋଇଯାଉଛୁ। ସେଇଥିପାଇଁ ଭସାଣୀ ପାଇଁ ଆମର ଓଡ଼ିଶା ବାହାରୁ ବି କିଛି ଇଭେଣ୍ଟ ଡାକିଛୁ, ଯେଉଁଟାକି ପ୍ରତ୍ୟେକ ପୂଜାର କିଛି କିଛି ଓଡ଼ିଶା ବାହାରୁ ବି ଇଭେଣ୍ଟ ଆସିଛନ୍ତି। ଓଡ଼ିଶାର ପ୍ରସିଦ୍ଧ ପ୍ରସିଦ୍ଧ ମ୍ୟୁଜିକାଲ୍ ପାର୍ଟି ଆସିଛନ୍ତି, ଲାଇଟ୍ ପାର୍ଟି ଆସିଛନ୍ତି, ତା ସହିତ ଲୋକନୃତ୍ୟ, ଦଣ୍ଡବାଦ୍ୟ, ଘଣ୍ଟବାଦ୍ୟ, ପାଇକ ଖେଳ, ଏଇଗୁଡ଼ାକ ସେ ବି ସବୁ ବି ଆମର ଭସାଣୀରେ ଆକୃଷ୍ଟ ହେବ। ବେହେରା, ଉପଦେଷ୍ଟା ସାହାରା କ୍ଲବ କୁଲାଡ଼। ଦେଖନ୍ତୁ, ଅନୁଗୁଳ ଜିଲ୍ଲାର ବରପଡ଼ା ବ୍ଲକ କୁଲାଡ଼ ଗ୍ରାମରେ ମା' ଗଜଲକ୍ଷ୍ମୀଙ୍କର ଯେଉଁ ମହାଲକ୍ଷ୍ମୀ ପୂଜା ହେଉଛି, ତାହା ଏକ ନିଆରା ପରମ୍ପରା, ଆପଣମାନେ ଭଲ ଭାବରେ ଜାଣିଥିବେ। ଏଠିକାର ପୂଜାକୁ ଅନୁଗୁଳ ଜିଲ୍ଲା ତଥା ପାରିପାର୍ଶ୍ୱ ଅଞ୍ଚଳର ବହୁତ ଜନସାଧାରଣ ଆସି ମାଆଙ୍କର ପୂଜାକୁ ଉପଭୋଗ କରନ୍ତି। ଦିନବେଳା ପ୍ରତ୍ୟେକଟି ପୂଜା ପେଣ୍ଡାଲରେ ମାଆଙ୍କର ଏଠି ଅର୍ଣ୍ଣପ୍ରସାଦ ସାଧାରଣ ଲୋକ ସେବନ କରୁଛନ୍ତି, ଏବଂ ସନ୍ଧ୍ୟାରେ ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ଯାହାଫଳରେ କି ସାଧାରଣ ଜନତା ଏଠି ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ ମାଆଙ୍କର କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଆମ ଏଇ କୁଲାଡ଼ ଗ୍ରାମରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବଣି ଏଇଭଳି ଭାବରେ 10ଟି ପୂଜା ପେଣ୍ଡାଲରେ ମାଆଙ୍କର ପୂଜା ଅର୍ଚ୍ଚନା ହେଉଅଛି, ଏବଂ ନାଲକୋ ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ଭାବରେ ପୋଲିସ ଏଠାରେ ମୁତୟନ ହେଉଛନ୍ତି, ଏବଂ ସନ୍ଧ୍ୟାରେ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ ପ୍ରତ୍ୟେକ ପେଣ୍ଡାଲରେ ଶାନ୍ତି ଶୃଙ୍ଖଳାର ସହ ଉପସ୍ଥିତ ରହି ମାଆଙ୍କୁ ଦର୍ଶନ ଲାଭ କରୁଛନ୍ତି, ଏବଂ ଏତେ ଉନ୍ନତ ମାତ୍ରାରେ ଜନ ଗହଳି ରହୁଛି ଯାହାକି ଅଲଗା କୌଣସି ଗ୍ରାମ ପଞ୍ଚାୟତରେ ଅନୁଗୁଳ ଜିଲ୍ଲାରେ ଆପଣ ଦେଖିପାରିବେ ନାହିଁ। ଦେଖନ୍ତୁ, ଦୀର୍ଘ ଦିନ ଧରିକି ଏଠି ଅବ୍ୟବସ୍ଥା
ন্যাশনাল হাইওয়ে লা যা হো প্রভু মা দয়ারু এবর্ষ রাস্তার উন্নতিকরণ হয়েছি এবং ভক্ত মানে ভক্ত মানরে বহু আনন্দ এবং উৎসাহ যা হো কুলাড় যাই জাতীয় রাজপথটি অতি সুন্দর ভাবে হয়েছি এবং লোক আরামে শান্তি শৃঙ্খলার সহ সেফটির সহ এটি মা রাস্তা কাঁথরে ছিড়া হয়ে মা দর্শন করে উপভোগ লাভ করছেন।